ଆଜି ସନ୍ଧ୍ୟାରେ ହଜବେଣ୍ଡ ଚିକେନ୍ ବେସର କରିବା ପାଇଁ କହିଲେ। ଆଗରୁ ବି ଚିକେନ୍ ବେସର କରିଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା। ତେଣୁ ମୁଁ ଭାବିଲି ଚିକେନ୍ ବେସରର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ତାଙ୍କ ହାତ ରନ୍ଧାର। ତ ସେଥିପାଇଁ ସେ ଗୋଟେ ଜାର୍ରେ ନେଇଯାଇଥିଲେ ଲଙ୍କା, ରସୁଣ, ଅଦା, ପିଆଜ, ଧନିଆ ପତ୍ର, ଗୋଲମରିଚ ଆଉ ଜିରା ଦେଇକି ବାଟି ଦେଇଥିଲେ। ତାପରେ ଆଉ ଗୋଟେ ହେମଦସ୍ତାରେ ସେ ଛେଚି ଦେଇଥିଲେ, ସୋରିଷ କିଛିକୁ ନେଇକି ଛେଚି ଦେଇଥିଲେ। ତାପରେ ସେ ଗୋଟେ କଡ଼େଇ ବସେଇଥିଲେ। କଡ଼େଇରେ ଚିକେନକୁ ଭଲ ଭାବରେ ଭାଜି ଦେଇଥିଲେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି। ତାପରେ ପୁଣି କଡ଼େଇ ବସେଇକି ସେଥିରେ କିଛି ତେଲ ଦେଇ ପିଆଜକୁ ଭାଜି ଆଉ ସେଥିରେ କିଛି ଲୁଣ ଦେଇଥିଲେ ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ। ତାପରେ ପକେଇ ଦେଇଥିଲେ ସେଥିରେ ବାଟିକି ରଖିଥିବା ମସଲା। ମସଲା କଷି ହେଇଗଲା ପରେ ସେଥିରେ ଦେଇଥିଲେ ଭାଜିକି ରଖିଥିବା ଚିକେନ୍। ଚିକେନକୁ 2 ମିନିଟ୍ କଷି ସେଥିରେ ଆଡ଼୍ କରିଦେଇଥିଲେ ସୋରିଷ ମସଲା ଆଉ ଗରମ ପାଣି। ତାପରେ ତାକୁ 10 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ି ଦେଇଥିଲେ। ତାପରେ ସେଥିରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଦେଇକି ରେଡ଼ି କରିଦେଇଥିଲେ ଚିକେନ୍ ବେସର। ଟେଷ୍ଟ ଏତେ ଜବରଦସ୍ତ ଥିଲା ଯେ ମୋ ପାଟିରୁ ବାହାରିଲା, "ଏମିତି ମହିୟସୀ ପୁରୁଷକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ।"